ନିଆଳିରେ ଗାଡ଼ି କିନ୍ତୁ ଚାଲାଣ ଆସିଛି ଯାଜପୁରରୁ। କଥାଟି ଆପଣଙ୍କୁ ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ଯାଜପୁର ଆରଟିଓ ତରଫରୁ ନିଆଳିର ଏକ ବାସିନ୍ଦାଙ୍କ ପାଖକୁ 500 ଟଙ୍କାର ଚାଲାଣ ଆସିଛି। ତେବେ ସମ୍ପୃକ୍ତ ଯିଏ ଅଛନ୍ତି ଶିକ୍ଷୟତ୍ରୀ ରହିଛନ୍ତି, ତାଙ୍କ ନାଁ ହେଉଛି ସାଗରିକା ସାହୁ। ସେ ଏହାକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି ଦୀର୍ଘ ଦିନ ହେବ ଗାଡ଼ିଟି ନିଆଳିରେ ରହିଆସୁଛି। ତେବେ କିପରି ଯାଜପୁର ପୋଲିସ ବା ଆରଟିଓ ପକ୍ଷରୁ ତାଙ୍କୁ ଫାଇନ୍ ଆସିଲା ସେ ଏନେଇ ଏକ କମ୍ପ୍ଲେନ୍ ମଧ୍ୟ ଆଣିଛନ୍ତି। ତାଙ୍କ ଗାଡ଼ି ନମ୍ବର ହେଉଛି OD05AD4559। ତେବେ ସମ୍ପୃକ୍ତ ମହିଳା ସାଗରିକା ସାହୁ ଅଛନ୍ତି ଆମ ସହିତ, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। କ'ଣ ରହିଛି ତାଙ୍କର ଅଭିଯୋଗ? ମ୍ୟାଡ଼ାମ୍, କ'ଣ ରହିଛି ଆପଣଙ୍କର ଅଭିଯୋଗ? ଆଜ୍ଞା, ମୋ ଗାଡ଼ି ଘରେ ଥାଇକି ମୋର ଯାଜପୁର ଟ୍ରାଫିକ୍ ପୋଲିସରୁ ଆସିଛି ଚାଲାଣ 500 ଟଙ୍କା, ଯାହାଦ୍ୱାରା କି ମାନେ ମୋ ଗାଡ଼ି 2 ଦିନ ହେଲେ ଘରୁ ହିଁ ବାହାରିନି, କିନ୍ତୁ କିଭଳି ଆସିଛି ମୁଁ ତାର ତଦନ୍ତ କରିବା ପାଇଁ କି ଚାହୁଁଛି। କାରଣ ମୁଁ ଗାଡ଼ି ଘରୁ ମୁଁ ନିଜେ ଏକା ଚଲାଏ, ମୁଁ ମୋ ବ୍ୟତୀତ ମୋ ଗାଡ଼ି ଅନ୍ୟ କେହି ଚଲାନ୍ତିନି। ମୋ ଶରୀର ଅସୁସ୍ଥ ଥିବାରୁ ମୁଁ 2 ଦିନ ହେଲାଣି ସ୍କୁଲ ବି ଯାଇନି, କିନ୍ତୁ କିଭଳି ଆସିଛି ଚାଲାଣ କାଲି ଦିନ 12ଟାରେ ଆସିଛି 500 ଟଙ୍କା ଚାଲାଣ ପରିବହନ ବ୍ୟବସ୍ଥାରୁ। ବାହନ ଆମର ଯେଉଁ ଆପ୍ ଅଛି ଗଭର୍ଣ୍ଣମେଣ୍ଟର, ସେଇ ବାହନ ଆପ୍ରୁ ଆସିଛି। ମ୍ୟାଡ଼ାମ୍, ଏମିତି ତ ହୁଏତ ହେଇଥାଇପାରେ ଆପଣଙ୍କ ଗାଡ଼ିକୁ ଅନ୍ୟ କେହି ଯାଜପୁର ନେଇକି ଯିବାର ସମ୍ଭାବନା ଅଛି କି? ଆପଣଙ୍କ ଗାଡ଼ିକୁ ଅନ୍ୟ କେହି ଯାଜପୁର ନେଇ ଯାଇପାରିବେ? ନା ନା, ମୋ ଗାଡ଼ି ଅନ୍ୟ କେହି ଚଲାନ୍ତିନି, ମୋ ହଜବେଣ୍ଡ ବାହାରନ୍ତି, ଆଉ ମୋ ଗାଡ଼ି ମୋ ବ୍ୟତୀତ ଅନ୍ୟ କେହି ଚଲାନ୍ତି ନାହିଁ। ଆପଣ ଯେତେବେଳେ ଦେଖିଲେ ଯେ ଆପଣଙ୍କ 500 ଟଙ୍କାର ଚାଲାଣ ଆସିଛି, ଆପଣ କେମିତି କ'ଣ ବିଶ୍ୱାସ କଲେ ବା କେମିତି ଆଶ୍ଚର୍ଯ୍ୟ ହେଇଗଲେ କେମିତି? ମୁଁ ତ ପ୍ରଥମେ ଜାଣିପାରିଲିନି କିଛି, ମୁଁ ଏହାର କମ୍ପ୍ଲେନ୍ ଗୋଟେ ନେଇକି ଯାଇଥିଲି ନିଆଳି ଆମର ଥାନା ପୋଲିସ ପାଖକୁ। ସେମାନେ ମୋର କମ୍ପ୍ଲେନ୍ ରଖିଲେନି, ସେମାନେ କହିଲେ ଆପଣ ଯାଆନ୍ତୁ କୋର୍ଟରେ କେସ୍ କରିବେ। ମୁଁ 500 ଟଙ୍କା ଲେଖି କି 5000 ଦେଇକି ତ କେସ୍ କରିପାରିବିନି, ମୁଁ ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି କି ଏହାର ଗୋଟେ ତଦନ୍ତ କରାଯାଉ କିଭଳି ଭାବରେ ମୋର ଗାଡ଼ି ନିଆଳିରେ ଥିବା ସମୟରେ ମୋର ଯାଜପୁର ଟ୍ରାଫିକ୍ ପୋଲିସରୁ କିଭଳି ଭାବରେ ଫାଇନ୍ ଆସିଛି। ଆପଣ ବର୍ତ୍ତମାନ ଫାଇନ୍ ଦେବେ ନା ଦେବେନି, ଆପଣ କ'ଣ ଅଛି ଚିନ୍ତା କରିଛନ୍ତି? ନା, ମୁଁ ଫାଇନ୍ ଦେବିନି, ଆର ଗୋଟେ ସଠିକ୍ ମାନେ ତଦନ୍ତ କରାଯାଉ, କାରଣ ମୋ ଗାଡ଼ି ମୋ ବ୍ୟତୀତ ଅନ୍ୟ କେହି ଚଲାନ୍ତିନି, ଆଉ ଫାଇନ୍ ମୁଁ ଦେବାକୁ ଚାହେଁନି, କାରଣ ଆର ତଦନ୍ତ ପାଇଁ ମୁଁ ଚାହୁଁଛି। ଏ ଯେଉଁ ଆପଣଙ୍କ କ୍ଷେତ୍ରରେ ଯେଉଁ ଭୁଲ ଘଟିଲା, ଯେଉଁ ପରିବହନ ବିଭାଗର ତ୍ରୁଟି ଘଟିଲା, ଏଥିପାଇଁ ଆପଣ କାହାକୁ ଦାୟୀ କରିବାକୁ ଚାହାନ୍ତି? ମୁଁ ପ୍ରଥମେ ଯାଜପୁର ଟ୍ରାଫିକ୍ ପୋଲିସଙ୍କୁ ମୁଁ ଦାୟୀ କରିବା ପାଇଁ ଚାହୁଁଛି ଯେ ସେମାନେ ଆଉ ଥରେ ଦେଖନ୍ତୁ, ତଦନ୍ତ କରନ୍ତୁ କ'ଣ ପାଇଁ ଏଭଳି ଭାବରେ ଭୁଲ ହୋଇଛି, ସେମାନେ ତାଙ୍କର ତଦନ୍ତ କ୍ରିୟା କରନ୍ତୁ। ଆପଣମାନେ ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଖୁଥିଲେ ରାଜ୍ୟ ପରିବହନ ବିଭାଗର ଅଜବ ନୀତି। ଗାଡ଼ି ରହିଛି ଗୋଟିଏ ଜାଗାରେ କିନ୍ତୁ ଚାଲାଣ କଟା ହେଉଛି ଅନ୍ୟ ଜାଗାରେ। ତେବେ ଏଇଥିରୁ ଆପଣ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ ରାଜ୍ୟରେ ଫାଇନ୍ ଯେଉଁ କଟାଯାଉଛି ପରିବହନ ବିଭାଗର ତାହା କିପରି ଚାଲିଛି? ତାପରେ ଏହାରି ଭିତରେ ଦେଖିବାକୁ ବାକି ରହିଲା ଯେଉଁ ନିଆଳିର ସାଗରିକା ସାହୁ ଅଛନ୍ତି, ତାଙ୍କ କ୍ଷେତ୍ରରେ ଯେଉଁ ଘଟଣା ଘଟିଛି ତାହା ତାଙ୍କ ଘଟଣା କେବେ ସମାଧାନ ହେଉଛି। କଟକ ଜିଲ୍ଲା ନିଆଳିରୁ ଦେବବ୍ରତ ରାୟ, ଅର୍ଗସ୍ ନ୍ୟୁଜ୍।